ଆଜିର ରେସିପି ଖଡ଼ାମୂଳ ଦହି ବେସର ତରକାରୀ। କିନ୍ତୁ ଦେଖିନେବା ପ୍ରଥମେ ଆମର କ'ଣ କ'ଣ ଦରକାର। ପରିବାରେ 2ଟା ଆଳୁ, ଗୋଟେ ବାଇଗଣ, 4ଟି ଭେଣ୍ଡି, 3ଟି ଖଡ଼ା ଗଛ ନେଇଛି, 1 କପ୍ ଦହି ନେଇଛି। ବେସର ମସଲା ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, 1 ରସୁଣ 10-12 ପାଖୁଡ଼ା, 4ଟି କଞ୍ଚା ଲଙ୍କା, 8-10ଟି ଗୋଲମରିଚ। ଆମେ ଯେତେବେଳେ ତରକାରୀ ବନାଉଛନ୍ତି, ପ୍ରତ୍ୟେକ ତରକାରୀ ପାଇଁ ଅଲଗା ଅଲଗା ସେପ୍ର ପରିବା କାଟିଲେ ତା'ର ଟେଷ୍ଟ ସେମିତି ଅଲଗା ମଧ୍ୟ ଲାଗିଥାଏ। ଏଇଠି ଖଡ଼ାମୂଳର ଲାସି ଛଡ଼େଇକି 2ରୁ 2.5 ଇଞ୍ଚ ସାଇଜ୍ର ଖଡ଼ାମୂଳକୁ କାଟିବା। ଆଳୁକୁ ବି ଲମ୍ବା କରିକି କାଟିବା, ଭେଣ୍ଡି ବି 2 ଇଞ୍ଚ ଭଳିଆ କାଟିବା, ବାଇଗଣ ଏମିତି ଲମ୍ବା କରିକି କାଟିବା। 1 କପ୍ ଦହି ନେବା। ଯଦି ଆମେ ବସା ଦହି ନେଉଛନ୍ତି, ତାକୁ ଭଲ ଭାବେ ବ୍ଲେଣ୍ଡ କରିଦେବା। 1 କଟା ପିଆଜ ନେବା, ଅଧା ଚାମଚ ଫୁଟଣ ନେବା, 2ଟି ଶୁଖିଲା ଲଙ୍କା ନେବା, ଅଳ୍ପ ଭେସୁଙ୍ଗା ପତ୍ର ନେବା। ଏବେ ଆମେ ରସୁଣ, କଞ୍ଚା ଲଙ୍କା, ଗୋଲମରିଚ, ଜିରା, ସୋରିଷକୁ ବାଟିକି ମସଲା ବନେଇଦେବା। ଚାଲନ୍ତୁ, ଏବେ ଆମେ ରୋଷେଇ ଆରମ୍ଭ କରିଦେବା। କଢ଼େଇ ଗରମ ହେଇଯାଇଛି। 2ରୁ 3 ଚାମଚ ତେଲ ନେଇକି ଖଡ଼ାମୂଳ, ଆଳୁକୁ ପକାଇକି ଲୁଣ ହଳଦୀ ପକାଇବା। ଲୁଣ ହଳଦୀ ପକାଇ ଦେଇକି ତାକୁ ଆମେ ସନ୍ତୁଳିବା। 5 ମିନିଟ୍ ସନ୍ତୁଳି ସାରିଲା ପରେ, ଟିକେ ଯେତେବେଳେ ଆମର ଖଡ଼ାମୂଳ, ଆଳୁ ଟିକେ ଅଳ୍ପ ସନ୍ତୁଳି ହେଇଯିବ, ଆମେ ତାପରେ ଭେଣ୍ଡି ପକାଇବା। ଏଠି ସନ୍ତୁଳି ହେଇଗଲାଣି। ଏବେ କାଟିକି ରଖିଥିବା ଭେଣ୍ଡିକି ପକାଇଦେବା। ଭେଣ୍ଡି ପକାଇକି ତାକୁ ଭଲ ଭାବେ ଆମେ ସନ୍ତୁଳି ଦେବା। 2-3 ମିନିଟ୍ ସନ୍ତୁଳି ସାରିଲା ପରେ ବେସର ମସଲାଟା ଦେବା। ବେସର ମସଲାକୁ ଆମେ କିଛି ସମୟ ପାଇଁ ତାକୁ ଆମେ କଷିବା। ଲୁଣ ହଳଦୀ ପକାଇ ଦେଇଛନ୍ତି, ଆଉ ପକାଇବା କିଛି ଆବଶ୍ୟକ ନାହିଁ। ଯଦି ଲଙ୍କାଗୁଣ୍ଡ ଆପଣ ପକାଉଥିବେ, ପକାଇ ପାରିବେ। ଟିକେ ସମୟ କଷି ହେଇଗଲା ପରେ ବେସର ବାଟିକି ଯେଉଁ ପାଣିଟା ରଖିଛନ୍ତି, ସେ ପାଣିଟାକୁ ପକାଇବା। ପକାଇ ସାରିକି 5 ମିନିଟ୍ ତାକୁ ଆମେ କଭର୍ କରିକି ରଖିଦେବା। ଏଇଠି ଆମର ଖଡ଼ାମୂଳ, ଆଳୁ ସବୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ବାଇଗଣ ପକାଇବା। ବାଇଗଣଟା ଆମେ ଲାଷ୍ଟରେ ପକାଇବା। ଫାଷ୍ଟରୁ ବାଇଗଣ ପକାଇଲେ ପୁରା ନରମ ଯିବ। ସେଥିପାଇଁ ବାଇଗଣଟା ଆମେ ଲାଷ୍ଟରେ ପକାଇବା। ତାକୁ ଆମେ 3ରୁ 4 ମିନିଟ୍ ସେମିତି କଭର୍ କରିକି ରଖିଦେବା। ବାଇଗଣ ମଧ୍ୟ ଆମର ଏଠି ସିଝି ଯାଇଛି, ଭଲ ଭାବେ ହେଇଯାଇଛି 4 ମିନିଟ୍ ଭିତରେ। ଏବେ ଆମେ କ'ଣ କରିବା ନା ଦହିଟାକୁ ପକାଇଦେବା। ଦହି ପକାଇବା ସମୟରେ ଗ୍ୟାସ୍ଟା ଆମେ ବନ୍ଦ କରିଦେବା। ତରକାରୀ ସେମିତି ଫୁଟୁଥିବ, ଗରମ ଥିବ, ଗ୍ୟାସ୍ ବନ୍ଦ କରିଦେବା, ଦହି ପକାଇବା। ନାଇଁ ତ ପୁରା ଦହିଟା ଛିଡ଼ିଯିବ, ତରକାରୀଟା ପୁରା ବିଗିଡ଼ିଯିବ। ଏବେ ଲାଷ୍ଟରେ ଆମେ ତରକାରୀଟାକୁ ଫୁଟେଇବା। 2 ଚାମଚ ତେଲ ନେଇଛି ମୁଁ ଏଠି। ବହୁତ କମ୍ ତେଲ ନେଇଛି। ଆପଣମାନେ ଚାହିଁଲେ ବେଶୀ ତେଲ ୟୁଜ୍ କରିପାରିବେ। ଅଧା ଚାମଚ ଫୁଟଣ ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି। ଟିକେ ଫୁଟିଗଲା ପରେ ଗୋଟେ କଟା ପିଆଜ ପକାଇବା, ଗୋଟେ ଡେମ୍ଫ ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ନିହାତି ଆବଶ୍ୟକ ପକାଇବା ପାଇଁ, ତରକାରୀର ଟେଷ୍ଟ ବଢ଼ାଇବା ପାଇଁ। ଟିକେ ପିଆଜ ଆମର ଲାଲ ହୋଇଗଲେ ଏବେ ଆମେ ତରକାରୀଟାକୁ ଢାଳିଦେବା। ଗ୍ୟାସ୍ଟାକୁ ବନ୍ଦ ବି କରିଦେବା। ଫଟାସ୍ କିନା ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆମେ ଭଲ ଭାବେ ଗୋଳେଇ ଦେବା। ବାସ୍, ତରକାରୀ ରେଡ଼ି ହେଇଗଲା। ନିଶ୍ଚିନ୍ତ ବନେଇବେ, କେମିତି ଲାଗିଲା ମୋତେ ଜଣାଇବେ।